19ର ପଦକ୍ଷେପ ସବ୍ ଡିଭିଜନ ତରଫରୁ? ବର୍ତ୍ତମାନ ଆମର ଏସ୍ଆର୍ସି ଆଉ ଆମର ଜିଲ୍ଲାପାଳ ନୂଆ କୋଭିଡ଼ ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି। ତେଣୁ ସେଇ ଅନୁସାରେ ବର୍ତ୍ତମାନ ଯେଉଁମାନେ ଅନ୍ୟ ରାଜ୍ୟରୁ ଆସୁଛନ୍ତି ବା ଆସିବେ, ସେମାନଙ୍କର ଆସିବା ପାଇଁ ହେଲେ ସେମାନେ ଆର୍ଟିପିସିଆର୍ ନେଗେଟିଭ୍ ରିପୋର୍ଟ ତାଙ୍କ ସାଙ୍ଗରେ ଥିବ, ଯେଉଁଟାକି 72 ଘଣ୍ଟା ଭିତରେ ରିପୋର୍ଟ ହେଇଥିବ, କିମ୍ବା ସେମାନଙ୍କର ଯେଉଁ ଭ୍ୟାକ୍ସିନେସନ୍ ହେଇଥିବ, ଭ୍ୟାକ୍ସିନ୍ ନେଇଥିବେ, ତା'ର ଫାଇନାଲ୍ ଭ୍ୟାକ୍ସିନେସନ୍ର ସାର୍ଟିଫିକେଟ୍ ଥିବ, ତାହେଲେ ସେମାନେ ଆସିପାରିବେ। ଯଦି ବିନା ସାର୍ଟିଫିକେଟ୍ରେ ବା ବିନା ନେଗେଟିଭ୍ ରିପୋର୍ଟରେ ଆସୁଛନ୍ତି, ତାହେଲେ ତାଙ୍କୁ କମ୍ପଲସରିଲି 7 ଦିନ ପାଇଁ ହୋମ୍ ଆଇସୋଲେସନ୍ କିମ୍ବା ଇନଷ୍ଟିଟ୍ୟୁସନାଲ୍ କ୍ୱାରେଣ୍ଟାଇନ୍ ରଖାଯିବ। ଏବଂ ଇନଷ୍ଟିଟ୍ୟୁସନାଲ୍ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ବର୍ତ୍ତମାନ ଆମର ସବୁ ବ୍ଲକରେ ଗୋଟେ ଗୋଟେ ଏବଂ ସବୁ ଏନ୍ଏସିରେ ଗୋଟେ ଗୋଟେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ବା ଟିଏମ୍ସି ଖୋଲାଯାଉଛି। ତେଣୁ ଯେଉଁମାନେ ଆସିବେ, ତାଙ୍କୁ କମ୍ପଲସରି କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ବର୍ତ୍ତମାନ ମଧ୍ୟ ଆମର ପବ୍ଲିକ୍ ଟ୍ରାନ୍ସପୋର୍ଟେସନରେ କିଛି ରେଷ୍ଟ୍ରିକ୍ସନ୍ କରାହେଇଛି। ଯେମିତିକି ଆମର ଅନ୍ୟ ରାଜ୍ୟରୁ ଯେଉଁ ଗାଡ଼ି ଆସୁଛି, ତା ଉପରେ ନଜର ରଖାଯାଇଛି ଏବଂ ଛତିଶଗଡ଼ରୁ ଯେଉଁ ଗାଡ଼ି, ବସ୍ ଆସୁଥିଲା, ସେମାନଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି 30 ତାରିଖ ପର୍ଯ୍ୟନ୍ତ। ତାପରେ ପରବର୍ତ୍ତୀ ଡିସିସନ୍ ନିଆଯିବ। ସେଇଭଳି ଆମର ପ୍ରତ୍ୟେକ ଷ୍ଟେଟ୍ ବର୍ଡ଼ର ଏବଂ ଡିଷ୍ଟ୍ରିକ୍ଟ ବର୍ଡ଼ର ମାନଙ୍କରେ ଚେକ୍ ପଏଣ୍ଟ ଖୋଲାଯାଉଛି ଏବଂ ସେଇ ଚେକ୍ ପଏଣ୍ଟରେ ଯେଉଁ ଯାତ୍ରୀମାନେ ଆସିବେ ବା ଯେଉଁ ଅନ୍ୟ ରାଜ୍ୟର ଲୋକ ଆସିବେ, ସେମାନଙ୍କୁ ପ୍ରଥମେ ସ୍କ୍ରିନିଂ କରାଯିବ। ତାଙ୍କର ଯଦି ସାର୍ଟିଫିକେଟ୍ ଅଛି, ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ କିମ୍ବା ନେଗେଟିଭ୍ ରିପୋର୍ଟ ଧରିକି ଆସିଛନ୍ତି, ତାକୁ ଭେରିଫାଏ କରିକି ତାଙ୍କୁ ତାଙ୍କ ରେଜିଷ୍ଟର ମେଣ୍ଟେନ୍ କରିକି ଛଡ଼ାଯିବ। ତାଙ୍କର ଯେଉଁଠିକି ଯିବାକୁ ଚାହୁଁଛନ୍ତି, ସେଠି ଯାଇପାରିବେ। ସେମାନେ ସେଠି ପହଞ୍ଚିଲା ପରେ ତାଙ୍କର ଆଇସୋଲେସନ୍ର ବ୍ୟବସ୍ଥା କରାଯିବ ଏବଂ ଯଦି କୌଣସି ପ୍ରକାର ସିମ୍ପଟମ୍ ଦେଖାଯାଉଛି, ତାଙ୍କର ଚେକ୍ କରାଯିବ। ସିମ୍ପଟମ୍ ଥିଲେ ତାଙ୍କୁ ଇମିଡ଼ିଏଟଲି ଟେଷ୍ଟ କରାଯିବ ଏବଂ ଟେଷ୍ଟ କରିକି ଯଦି ପଜିଟିଭ୍ ଆସିଲା, ତାହେଲେ ତାଙ୍କୁ ହସ୍ପିଟାଲକୁ ବା ଆମର ଯେଉଁ ଡେଡିକେଟେଡ୍ କୋଭିଡ଼ କେୟାର ସେଣ୍ଟରକୁ ପଠାହେବ, ତା'ର କଣ୍ଡିସନ୍ ଦେଖିକି। ଡେଡିକେଟେଡ୍ କେୟାର ସେଣ୍ଟର ବର୍ତ୍ତମାନ ଆମର ଭଞ୍ଜନଗର ସବ୍ ଡିଭିଜନ ଦୁଇଟା ଜାଗାରେ ଖୋଲାଯିବ। ଗୋଟେ ହେଉଛି ଭଞ୍ଜନଗରର କେଏସ୍ୟୁବି girls hostel, ST girls hostel ଆଉ ଅର୍ବାନ୍ ବଏଜ୍ ହଷ୍ଟେଲ ଏବଂ ଆସ୍କାର ବାବନପୁରରେ ଥିବା ଲେପ୍ରୋସି ହସ୍ପିଟାଲରେ ଖୋଲାଯିବ। ତା ପାଇଁ ଅଲରେଡ଼ି କଲେକ୍ଟରଙ୍କର ନୋଟିଫିକେସନ୍ ଅର୍ଡ଼ର ହୋଇସାରିଛି। ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ର ଏନଫୋର୍ସମେଣ୍ଟ ପାଇଁ ସବୁ ବିଜନେସ୍ ଯେଉଁ ଅର୍ଗାନାଇଜେସନ୍ ଅଛନ୍ତି, ବ୍ୟାଙ୍କ ମାନେ ଅଛନ୍ତି, ଇଣ୍ଡଷ୍ଟ୍ରି ଅଛନ୍ତି, ସ୍କୁଲ, କଲେଜ, ତାଙ୍କୁ କୋଭିଡ଼ ଗାଇଡ଼ଲାଇନ୍, ତା'ର ପ୍ରୋଟୋକଲ୍ ଯାହା ଅଛି, ତାକୁ ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି ଏବଂ ଯେଉଁମାନେ ଏଥିରେ ମାନିବେ ନାହିଁ, ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମନ୍ଦିରମାନଙ୍କରେ ଏବଂ ଧର୍ମ ଅନୁଷ୍ଠାନ ମାନଙ୍କରେ, ଆପଣଙ୍କର ଯେଉଁ ବିଜନେସ୍ ଯେଉଁ ଅନୁଷ୍ଠାନ ଅଛି ବା ଦୋକାନ ଅଛି, ସେମାନଙ୍କୁ ମଧ୍ୟ କୋଭିଡ଼ ଯେଉଁ ପଞ୍ଚସୂତ୍ର ପାଳନ କରିବାକୁ କୁହାଯାଉଛି। ଯଦି ସେମାନେ ନ କରିବେ, ତାହେଲେ ପେନାଲ୍ଟି ହିସାବରେ ତାଙ୍କର ଦୋକାନକୁ 7 ଦିନ ବନ୍ଦ କରିଦିଆଯିବ। ମନ୍ଦିର କିମ୍ବା ମସଜିଦ୍ କିମ୍ବା ଚର୍ଚ୍ଚ ଯଦି ହେଇଥିବ ବା ଅନ୍ୟ ଧର୍ମାନୁଷ୍ଠାନ ହେଇଥିବ, ତାହେଲେ ତାକୁ ମଧ୍ୟ 7 ଦିନ ପାଇଁ ବନ୍ଦ କରି ଦିଆଯିବ। ଆଚ୍ଛା, ସର୍ବସାଧାରଣ ଯେଉଁ କୋଭିଡ଼ ରୁଲ୍ଟା ଭାয়োଲେଟ୍ କରୁଛନ୍ତି, ତା ପାଇଁ କ'ଣ ଷ୍ଟେପ୍ ନିଆଯାଉଛି? ସର୍ବସାଧାରଣ କୋଭିଡ଼ ରୁଲ୍ ଭାয়োଲେଟ୍ କଲେ, ସେଥିପାଇଁ ମାସ୍କ ଯଦି ବ୍ୟବହାର କରୁନାହାନ୍ତି ଏବଂ ଯଦି ପବ୍ଲିକଲି ସ୍ପିଟିଂ କରୁଛନ୍ତି, ତାହେଲେ 500 ଟଙ୍କା ଜୋରିମାନା ଆଦାୟ କରାଯିବ। ସରକାରୀ କାର୍ଯ୍ୟାଳୟ ପାଇଁ କ'ଣ ସବୁ ନିର୍ଦ୍ଦେଶ? ବର୍ତ୍ତମାନ ସରକାରୀ କାର୍ଯ୍ୟାଳୟରେ ରେଷ୍ଟ୍ରିକ୍ସନ୍ କରାଯାଇଛି। ସରକାରୀ କାର୍ଯ୍ୟାଳୟରେ ଯେଉଁମାନେ ଆସିବେ, ତାଙ୍କୁ ଯଦି ନିହାତି ଦରକାର ନହେଲା ବା ସେମିତି ଇମ୍ପୋର୍ଟାନ୍ସ ନାହିଁ, ତାହେଲେ କୌଣସି ଅଧିକାରୀ ପାଖକୁ ଛଡ଼ାଯିବ ନାହିଁ ବା ବିନା ଅନୁମତିରେ ତାଙ୍କୁ ଭିତରକୁ ଯିବାକୁ ଦିଆଯିବ ନାହିଁ। ଯେଉଁମାନଙ୍କୁ ନିହାତି ଦରକାର ଅଛି, ତାହେଲେ ସେମାନଙ୍କୁ ତାଙ୍କୁ ସାନିଟାଇଜ୍ ଓ ମାସ୍କ ଦେଇକି ତାଙ୍କୁ ଭିତରକୁ ଛଡ଼ାଯିବ ଏବଂ ତାଙ୍କର ଯାହା ଗ୍ରିଭାନ୍ସ ଅଛି, ସେମାନେ ଆମର ଯେଉଁ ପରିସର ଭିତରେ ଆମର ସବୁ ଅଫିସରେ ଖୋଲା ଯାଉଛି, ସେ ଜାଗାରେ ଆମର ଲୋକ ହେଲ୍ପ ଡେସ୍କ ବସିଥିବେ, ସେମାନଙ୍କୁ ସେମାନେ ତାଙ୍କର ଆପ୍ଲିକେସନ୍, ଗ୍ରିଭାନ୍ସ କହିକି ଯିବେ।